ପରିବାରକୁ ସାହା ଭଙ୍ଗା ସରକାରୀ କୋଠା, ବର୍ଷ ବର୍ଷ ଧରି ମିଳୁନି ଜାଗା, ମିଳୁନି ଆବାସ। ଭଙ୍ଗା ସରକାରୀ କୋଠାରେ ବିତିଲାଣି 15 ବର୍ଷ। ଘୋଷଣା ଯୋଜନାରେ ମାତିଥିବା ରାଜ୍ୟ ସରକାର ଯୋଗ୍ୟଙ୍କୁ ଆବାସରୁ ବାଦ କରୁଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକୁଲା ଗାଁର ଏ ହେଉଛି ବେଦବର ଭୋଇଙ୍କ ପରିବାର। ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଥିବା ଏକ ସରକାରୀ କୋଠାରେ ଆଜିକୁ 15 ବର୍ଷ ହେଲା ରହି ଆସୁଛନ୍ତି। ସିମେଣ୍ଟ ଅତଡ଼ା ଖସି ଲୁହା ଛଡ଼ ଦେଖାଯାଉଛି। ପୁଅ ଦାଦନ ଗଲେ ଏବଂ ଅନ୍ୟ ସବୁ କୁଳି ମଞ୍ଜୁରୀ କଲେ ଚୁଲି ଜଳେ। ଏପରି ସ୍ଥିତିରେ ଘର ତୋଳିବା ସମ୍ଭବ ହେଉନି। ବର୍ଷ ବର୍ଷ ଧରି ଆବାସଟିଏ ପାଇଁ ଆକୁଳ ନିବେଦନ କରିଆସୁଛନ୍ତି ଏହି ପରିବାର। ମୁଇଁ ଇଲଗା ହେଲାନା 15 ବର୍ଷ ଆଛେ ଆଜ୍ଞା। ମୁଇଁ ନୀଲୁ ସୁଖବାସୀ ଗରିବ ଲୋକ, ମୋର ଘର ନେଇ ଦୁଆର ନେଇ କିଛୁ ନେଇ, ମୁଇଁ କମେଇ ଆଣିଲେ ଖୋଉଛେ। ଆରୁ ମୋର ପିଲା ଗୋଟେ ଆନ୍ଧ୍ରା ବିଦେଶ ଖଟି ଯାଇଛେ। ଆମେ 7 ପରିବାର ଆଛୁ ଆଜ୍ଞା। ଆମକେ ସରକାର ଟିକେ ସାହାଯ୍ୟ କର ଆଜ୍ଞା ବୋଲିକରି ମୁଇଁ ହେତ୍କି ଚେଷ୍ଟା କରୁଛେ ଆଜ୍ଞା। ଆମର ଘର ନେଇ ଦୁଆର ନେଇ କିଛୁ ନେଇ, ଆଣିଲେ ଖୋଉଛୁ ନେଇ ଆଣିଲେ ନେଇ, ଭୋଟ ଦଉଛୁ ଇଏ କରୁଛୁ। ଆମକେ ଘର ନେଇ ଦୁଆର ନେଇ, ଗରିବ ଲୋକ ଜମିହୀନ, ନୁରି ଗଲେ ନୁରି ନୁରି ଭୁତି କରି କରି ଖୋଉଛୁ, ନା ହେଲେ ନେଇ। ଆମର ଘର ନେଇକି ଦୁଆର ନେଇ କିଛି ନେଇ। ଏଇଟା ସରକାରୀ ଘରେ ନା ମୁଇଁ 15 ବର୍ଷ ହେଲା ଅଛେ। ମୋର 6 ପରିବାର ସରକାର ଘର ଦଉଛେ ବୋଲିକରି କହୁଛନ୍। ମାତ୍ର ଗରିବ ଦୁଃଖୀ ନେଇ ଦେଖ୍ବାର, ଯାହାର ଜମିନ ବାଡ଼ି ଅଛେ ସେମାନଙ୍କେ ଘର ଦୁଆର ମିଳୁଛି, ଆରୁ ସୁଖବାସୀ ନିହାତି ଗରିବ ଲୋକକେ ନେଇ ମିଳିବାର। ଏମାନଙ୍କ ନିଜସ୍ୱ ଜାଗା ଖଣ୍ଡେ ନାହିଁ। ଜାଗାଟିଏ ପାଇଁ ବସୁନ୍ଧରା ଯୋଜନା ବି 7 ସପନ। ଆବାସଟିଏ ପାଇଁ ଏ ଅଫିସ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଫଳ ଶୂନ। କେନ୍ଦ୍ର ଦେଉଥିବା ଆବାସ ଯୋଜନାକୁ ରାଜ୍ୟ ମନମାନି କରୁଥିବାରୁ ଏହି ପରିବାର ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଖଡ଼ିଆଳ ବିଡିଓ ବୀରସିଂହ ବେହେରାଙ୍କୁ ପଚାରିବାରୁ ଘଟଣା ସମ୍ପର୍କରେ ତଦନ୍ତ କରାଯାଇ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି। ତାର ଘର ଗୋଟେ କୋଠି ଅଛି, ହେନେ ତ ରହିବାର ସୁବିଧା ନେଇ ନାକିନି। ପୁଅ ବୋ ନାତି ନାତେନ ସବୁ ହେଇଗଲାନା। ସେ ବୁଢ଼ୀ ଗୋଟେ ବି ଗୁଲଗୁଲା ଆମର ବାରଣ୍ଡାରେ ଆସିକରି ଶୁଛେ। ତାଙ୍କର ଜାଗା ଅଛେ ନା ଯେ ଘର ବନା ବର୍ଷା ହାନି ବୋଲିକିରି ସରକାରରୁ ଘର ଗୋଟେ ମିଳିଲେ ବନାମୁ ବୋଲି ଅପେକ୍ଷା କରୁଛୁ। ପ୍ରକୃତରେ ସେ ଏନେ ତେନେ ବାରଣ୍ଡାରେ ବାହାରେ ଶୁଇ ଶୁଇ ବୁଲୁଛେ। ଆମର ଡ୍ୟାମେଜ୍ କ୍ୱାର୍ଟର ଗୋଟେ ଅଛେ, ସୁପରଭାଇଜର କ୍ୱାର୍ଟର ବୋଲିକିରି ହେନେ ରହୁଛେ। ତା ନାଁରେ ଜମି ନାହିଁ, ସେ ତହସିଲ ଅଫିସରେ ଆମର ଯେଉଁ ସରକାର ଯେଉଁ ମୋ ଘର ମୋ ଡିହ ଯୋଜନାରେ ସେ ଆପ୍ଲାଏ କଲା ପରେ ସେ ତାଙ୍କର ତା ନାଁରେ ଲ୍ୟାଣ୍ଡ ପାଇଗଲା ପରେ ତାର ଆମେ ପ୍ରୋସେସ୍ କରି ଆବାସ ବୋର୍ଡ଼ରେ ଆପ୍ଲାଏ କରି ମାନେ ଆବାସ ବୋର୍ଡ଼ରେ ଚଢ଼େଇ କରି ତାକୁ ଯେମିତି ସେ ଘର ଗୋଟେ ଆଲର୍ଟ କରିବା, ବା ସେ ଯେମିତି ସେ ଘରେ ଶାନ୍ତିରେ ରହିବ ସେଥିପାଇଁ ଛାତ ଘର ଗୋଟେ ତାକୁ ଦେବା ବ୍ୟବସ୍ଥା କରାଯିବ। କେନ୍ଦ୍ର ଦେଉଛି ଆବାସ, ଆଉ ଯୋଗ୍ୟ ବାଛି ପାରୁନାହାନ୍ତି ରାଜ୍ୟ ସରକାର। ଆଉ ବର୍ଷ ବର୍ଷ ଧରି ଭଙ୍ଗା ଘରେ ଜୀବନ କାଟୁଛନ୍ତି ଲୋକେ। କେବେ ବେଦବର ଭୋଇଙ୍କ ପରିବାର ପ୍ରତି ସରକାରଙ୍କ ନଜର ପଡୁଛି ତାହାକୁ ଅପେକ୍ଷା। ନୂଆପଡ଼ା ଜିଲ୍ଲା ଖଡ଼ିଆଲରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।